ଦୁର୍ବୃତ୍ତଙ୍କ ଗୁଳିରେ ଯୁବକ ହାତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦପାତ୍ର ଜୁଏଲାରୀର ପ୍ରୋପାଇଟର ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ଡ୍ରାଇଭର ପିଣ୍ଟୁ ଦାସ ଦୋକାନ ବନ୍ଦ କରି ଶ୍ରୀ ପାତ୍ର ଓ ତାଙ୍କ ଡ୍ରାଇଭର ଏକ ସ୍କୁଟି ଗାଡ଼ିରେ ନିଜ ଘରକୁ ଯିବା ସମୟରେ ଗାଡ଼ିକୁ କେହି ଜଣେ ଦୁର୍ବୃତ୍ତ ପାତ୍ରଙ୍କ ଘରଠାରୁ 500 ମିଟର ଦୂର ମାଇଲ ଉପରା ସ୍କୁଲଠାରେ ସ୍କୁଟିକୁ ଅଟକାଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଅତର୍କିତ ଭାବେ ଦୁର୍ବୃତ୍ତ ବନ୍ଧୁକ ଫୁଟାଇଥିଲା, ଯାହାଦ୍ୱାରା ଗୁଳିଟି ଡ୍ରାଇଭରର ଡାହାଣ ପାଖ ଜଙ୍ଘରେ ବନ୍ଧୁକରେ ଆଘାତ ହୋଇପଡ଼ିଥିଲା। ଅଚେତ ଅବସ୍ଥାରେ ଘଟଣାସ୍ଥଳରେ ଯୁବକ ଶ୍ରୀ ଦାସ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଗୁଳି ଶବ୍ଦ ଶୁଣି ଘଟଣାସ୍ଥଳରେ କିଛି ଲୋକ ପହଞ୍ଚି ଆମ୍ବୁଲାନ୍ସକୁ ଜଣାଇଥିଲେ। ଶ୍ରୀ ଦାସକୁ ପ୍ରଥମେ କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାଟି ଗତ ରାତି 10ଟାରେ ଘଟିଥିବା ବେଳେ ଆଜି 11ଟା ସମୟରେ କୃଷ୍ଣପ୍ରସାଦ ଥାନା ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲା ବୈଜ୍ଞାନିକ ଅପରାଧ ତଦନ୍ତ ବିଭାଗର ବିଜ୍ଞାନଗାର ଅଧିକାରୀ ଆଦିତ୍ୟ ରଞ୍ଜନ ନାୟକ ଓ ଟିମ୍ ସମେତ ମାଲୁଦ ଫାଣ୍ଡି ଅଧିକାରୀ ଧ୍ରୁବଚରଣ ଲେଙ୍କା, ଏସ୍ଆଇ ସୁଜିତ ସାହୁ ଉପସ୍ଥିତରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ। ମୋର ପୁଅ ସିଏ। କ'ଣ ହେଇଛି, କ'ଣ ଶୁଣିବାକୁ କହିବେ? ମୁଁ ଦେଖିଲି ଯେ ତାର ଯେଉଁ ଗୁଳି ହେଇଛି ଗୋଟେ ଗୋଡ଼ ପେଣ୍ଡାକୁ। ହେଲା, କୋଉଠି ହେଲା? ମାଲୁଦ ୟୁପି ସ୍କୁଲ ପଛପଟେ। ଏଇଠି ବର୍ତ୍ତମାନ ଯୋଉଠି ଆମେ ଠିଆ ହେଇଛେ ତ? ହଁ, ସେ ଜିନିଷ କହିପାରିବିନି। ସିଏ ତ ସୁନା ଦୋକାନରେ ଥାଏ। ସୁନା ଦୋକାନରୁ ଫେରିକି ତା ସାହୁକାରକୁ ନେଇକି ଘରେ ଛାଡ଼ିବା ନିମନ୍ତେ ଯାଉଥିଲା। ଆମର ମୁଁ ଆମ ଗାଁର ଠାକୁର ଭୋଗ ଖାଇବ ବୋଲି ଆମେ ଏଠିକି ଫତେପୁର ନେଇକିରି କଚେରୀରେ ଥିଲୁ। ସେଇ ସମୟରେ ମୋର ସାନ ଶଳା ପାଖକୁ ଫୋନ୍ ହେଲା ଯେ ତୁମ ପୁଅକୁ ଗୁଳି ହେଇଯାଇଛି। ଆଉ ମୁଁ ତ ସେଠୁ ଆସିଲା ବେଳକୁ ସିଏ ଆଉ ଏଠି ନାହିଁ, ସିଏ ପଳେଇଛି ପାରିକୁଦ ଗଡ଼। ପାରିକୁଦ ଗଡ଼ରେ ଯାଇକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ ଲାଗିଛି। ଆଉ କ'ଣ? କ'ଣ ଦେଖିଲେ ସେଠି? ମୁଁ ଦେଖିଲି ଯେ ପେଣ୍ଡାରେ ଗୁଳି ପଶିଛି ଏବଂ ଜଙ୍ଘରେ ପଶିଛି। ଏ ଦୁଇ ଜାଗାରେ ପଶିଛି। ସେ ପୁଅ ମୋର ଭଲ ପୁଅ। କାହାକୁ ଆପଣ ଅନୁମାନ କରୁଛନ୍ତି? ନା, ମୋର ଶତ୍ରୁତା କେହି ନାହିଁ। କାହାକୁ ଆପଣ ସନ୍ଦେହ କରୁଛନ୍ତି? ନାଇଁ, ମୁଁ ଆଉ ତାର ଶତ୍ରୁତା ଜାଣିନି ଆଜି ପର୍ଯ୍ୟନ୍ତ।